ସ୍ୱାଧୀନତାର ସାତ ଦଶନ୍ଧି ପରେ ମଧ୍ୟ ଗାଁକୁ ଫିଟିନି ରାସ୍ତା। ଜନଜାତିଙ୍କ ସହ ବାରମ୍ବାର ପ୍ରତାରଣା। କେବଳ ବିକାଶ ନୁହେଁ, ରୋଜଗାର ପନ୍ଥା ଏବେ ମଧ୍ୟ ଅପହଞ୍ଚ। ସରକାରଙ୍କ ମାଳମାଳ ଯୋଜନା ସତ୍ତ୍ୱେ ଏବେ ମଧ୍ୟ ଏମାନେ ଅବିକଶିତ। କାଉଡ଼ିରେ ବୁହା ହେଉଛନ୍ତି ମା, ଗାଁକୁ ସମ୍ମାନ ମାଙ୍କୁ ସମ୍ମାନର ନାରା ଦେଉଛନ୍ତି ରାଜ୍ୟ ସରକାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ମାଡକାପଦର ପଞ୍ଚାୟତର ବାଘଖତରା ଗ୍ରାମରେ। ଖାଇବା ପାଣି ତ ବେଶୀ ଅସୁବିଧା ହେଇଗଲାଣି, ଜଳାର ପାଣି ପିଇ କରି ଆମେ କେତେ ଲୋକ ଏମିତି ଝାଡ଼ା ବାନ୍ତି ଏମିତି ରୋଗ ଫୋଗ ହେଇକରି ଗାଁରେ ଏମିତି ଅବସ୍ଥାରେ ଅଛୁ। ମେଡ଼ିକାଲ ସେ ଆମ୍ବୁଲାନ୍ସ ଖୋଇଲେ ବି ସେ ତୁମର ଗାଁରେ ତ ରାସ୍ତା ଭଲ ନାହିଁ, ଏମିତି ଯେମିତି ଆମେ ତ ଆସିପାରିବୁ ନାହିଁ ବୋଲି ଏମିତି କହିଲାଣି ଆଜ୍ଞା। ଖାଇ ବୋଟ ହେଲେ ବି ଆଇବେ, ଏଇଟା କରିଦେବୁ ସେଇଟା କରିଦେବୁ ଏମିତି କରି କହିବେ। ସେ ବୋଟ ସରିଗଲା ପରେ ଆମର ଗାଁରେ କି ପାସାରବା ଲୋକ ବି ନାହିଁ। ଘର କି ଦୁକା ହେଲେ ସରି ବହି କରି ନେଲାଣି, ରୋଡ ନାହିଁ, ଗାଡ଼ି ଘୋଡ଼ା ନାହିଁ, କିଛି ନାହିଁ ଆଜ୍ଞା। ଆମର ଗାଁ ଅଙ୍ଗନବାଡ଼ି ଦିଦି ନାହିଁ କି ସ୍କୁଲ ନାହିଁ, ପିଲାଟୋକି ମନକେ ପାଠ ପଢ଼ାଇବା ଲୋକ ନାହିଁ। ବଡ଼ ପାହାଡ଼ ଘେରା ମଧ୍ୟରେ ରହିଛି ବାଘଖତରା ଗାଁ। କେଉଁ ଅମଳରୁ ବସବାସ କରି ଆସୁଛନ୍ତି ଆଦିମ ଜନଜାତି। ଗାଁକୁ ଯିବା ପାଇଁ ଏକ ପାଦଚଲା ପତୁରିଆ ରାସ୍ତା ହିଁ ସେମାନଙ୍କର ସାହା ଭରସା, ତାହା ମଧ୍ୟ ଖାଲ ଖମାରେ ପରିପୂର୍ଣ୍ଣ। ସେହି ରାସ୍ତାରେ ନିତିଦିନ ଯିବା ଆସିବା କରନ୍ତି ସେଠାକାର ଲୋକେ। ସେହି ରାସ୍ତାରେ ଦୁଇଚକିଆ ଗାଡ଼ି ଯିବା ମୁସ୍କିଲ ହୋଇପଡ଼ୁଥିବା ବେଳେ ଚାରିଚକିଆ ଯିବ ବା କୁଆଡ଼େ। ଏହି ଗାଁରେ 36ଟି ପରିବାର ବସବାସ କରୁଛନ୍ତି। ସରକାରଙ୍କ ମୌଳିକ ସୁବିଧା କହିଲେ ଗାଁରେ କେବଳ 2ଟି ନଳକୂପ ନିର୍ମାଣ କରାଯାଇଛି, ତାହା ମଧ୍ୟ ଯଥେଷ୍ଟ ପରିମାଣରେ ପାଣି ବାହାରୁନାହିଁ, ଖରାଦିନ ଆସିଲେ ଶୁଖିଯାଉଛି। ରାସ୍ତା ଠିକ୍ ନାହିଁ ହେଲେ ଖାଇବା ପାଣି ଠିକ୍ ନାହିଁ, ରାତି ଦିବସ ଗାଲେ ଆକା ପାଣି ପିଇବା ପାଣି ଆଣିବାକୁ ପଡ଼ୁଛି ହେଲେ ସ୍କୁଲ କର ସ୍କୁଲ ଅଙ୍ଗନବାଡ଼ି ନାହିଁ ସେଟା ଅସୁବିଧା, ଦିଦି ମନ ନାହିଁ ସେଟା ଅସୁବିଧା ହେଇଗଲାନି। କ'ଣ ଦିଦି କହିଲି ମିଶା ମୁଁ ଆକ ବୋଲଛି ସେ ଦିଦି ଆସେ ନାହିଁ। ଖାଇବା ପାଇଁ ରାସ୍ତା ନାହିଁ କି ଏଠି ପିଇବା ପାଣିର ସୁବିଧା ନାହିଁ, 2ଟା ଟ୍ୟୁବୱେଲ୍ ଅଛି, 2ଟା ଟ୍ୟୁବୱେଲ୍ ଶୁଖିଯାଉଛି, ନାଳ ପାଣି ପିଉଛନ୍ତି ଆମେ ଯାହା ଦେଖୁଛୁ। ଏଠୁ 12 କିଲୋମିଟର ଅଙ୍ଗନବାଡ଼ି ମାର୍କାପଦରରେ ଯାଇପାରୁନାହାନ୍ତି ଆଙ୍କେ, ତାପରେ ଏଠି ସ୍କୁଲ ବି ନାହିଁ, ବିଲକୁଲ ପାଠ ପଢ଼ୁନାହାନ୍ତି, କୁଆଡ଼େ ଯିବେ ମାନେ। ଏନେଇ ବାରମ୍ବାର ଅଭିଯୋଗ କରିଆସୁଛନ୍ତି ଗ୍ରାମବାସୀ, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଆଗାମୀ ଦିନରେ ସରକାର ଗାଁ ପ୍ରତି ଯଦି ଦୃଷ୍ଟି ନ ଦିଅନ୍ତି ତାହେଲେ ଭୋଟ ବର୍ଜନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବର୍ଷ ବର୍ଷ ଧରି ଏମାନେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି, କିନ୍ତୁ ଏଥିପ୍ରତି ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ଖବର ପ୍ରସାରଣ ପରେ ବାଘଖତରାବାସୀଙ୍କର ଦୁଃଖ ସରକାର କେବେ ବୁଝୁଛି ତା ଦେଖିବାର ବାକି ରହିଲା। ମାଲକାନଗିରି ବାଘଖତରାର ଜଗନ୍ନାଥ ଦଳେ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।